हे ମୁଁ ନନ୍ଦିନୀ, ଆଉ ତମେ ତମେ ଠିକ ଅଛ? ହଁ ମୁଁ ଠିକ ଅଛି। ତା ପରିଚୟ ଦେଇ ସେ ଯୋଉ ବନ୍ଧୁତାର ହାତ ବଢ଼େଇଥିଲା ସେଟା ମୋ ପାଇଁ ବହୁତ ନିଆରା ଥିଲା। ନନ୍ଦିନୀ ଆଖିରେ ଅନେକ ପ୍ରଶ୍ନ ଥିଲା, ମୋତେ ଜାଣିବାର ଗୋଟେ ଅଲଗା ଜିଜ୍ଞାସା ଥିଲା। ଆଉ ସେ ପଚାରିଥିଲା, ତମେ କେଉଁଠି ରୁହ, କ'ଣ କର? ଓହୋ, ତମେ ଜାଣିଛ ତମେ ହଉଛ ପ୍ରଥମ ପୁଅ ଯେ ଟ୍ରେନରେ ବସିବା ପାଇଁ ଡର ଦେଖିଲି। ଏମିତିରେ ତମେ କୁଆଡ଼େ ଯାଉଛ? ସେଟା ତ ପଚାରିବାକୁ ଭୁଲିକି ଯାଇଥିଲି। ହଁ, ତମେ ତ ତମ ନାଁ କହିଲି। ତା ହଜାରେ ପ୍ରଶ୍ନର ପାହାଡ଼ ମୁହଁରେ ଲଦି ଦେଇ ନନ୍ଦିନୀ ପଚାରିଥିବା ପ୍ରଶ୍ନର ଉତ୍ତର ପାଇଁ ଗୋଟିଏ ଆଶାର ନଜରରେ ମୋତେ ଚାହିଁ ରହିଲା ସେ। ମୋ ପାଇଁ ଏ ସବୁଗୁଡ଼ା ନୂଆ ଥିଲା, ହେଲେ କେଜାଣି କାହିଁକି ସେ ଅଜଣା ଝିଅଟା ସହ ସବୁ କଥା ବାଣ୍ଟି ଦେବାକୁ ଇଚ୍ଛା ହେଲା। ଆଉ ମୁଁ ମୋ ପରିଚୟ ଦେଲି। ଓ ମୁଁ ପ୍ରଭେନ୍ଦୁ, ପ୍ରଭା ଡାକିପାରିବ।